Hello friends, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛୁ। ତ ହାପିକୁ ମୁଁ ଏଇଠି ମର୍ଣ୍ଣିଂରୁ ଉଠେଇକି ତାକୁ କ୍ଷୀର ହର୍ଲିକ୍ସ ପିଆଇକି ଖେଳିବା ପାଇଁ ଛାଡ଼ି ଦେଇଥିଲି। ତ ଏଠି ମୁଁ ଫ୍ରେଶ୍ ହୋଇକି ପଳେଇ ଆସିଥିଲି ପୂଜା କରିବା ପାଇଁ, କାରଣ ଆଜି ଆଶ୍ୱିନ ଶ୍ରାଦ୍ଧ ଥିଲା। ସେଥିପାଇଁ ବୋଉ ସବୁବେଳେ ପୂଜା କରିଥାନ୍ତି, ବଟ୍ ତାଙ୍କ ଅଲଗା କାମ ଥିଲେ, ତ ସେଥିପାଇଁ ମୁଁ ପୂଜା କରିବା ପାଇଁ ପଳେଇ ଆସିଥିଲି। ତ ଏଠି ମୁଁ ପୂଜା ଠାକୁରକୁ ସବୁ ଚନ୍ଦନ ସିନ୍ଦୁର ଲଗେଇକି ଭଲସେ ସଜେଇ ଦେଇଥିଲି। ଆଉ ବାଲକୋନିରୁ ବହୁତ ବଢ଼ିଆ ରେଡ଼୍ ଆଉ ହ୍ୱାଇଟ୍ କଲର୍ ରୋଜ୍ ହେଇଥିଲା, ତ ସେଇ ଫୁଲକୁ ଦେଇକି ମୁଁ ପୁରା ଭଲସେ ମାଆକୁ ସଜେଇ ଦେଇଥିଲି। ତ ଗୋଟେ କଥା ମନେ ରଖ, ତମେ ମର୍ଣ୍ଣିଂରୁ ଉଠୁ ଉଠୁ ଫ୍ରେଶ୍ ହୋଇକି ଫାଷ୍ଟ ପୂଜା କରିବ। ପୂଜା କଲେ ମନଟା ବହୁତ ଶାନ୍ତି ଲାଗେ। ଆଉ ତମ ମନରେ ଯାହା ବି କଷ୍ଟ ଅଛି, ତାକୁ ସେୟାର କରିବ, ତ ଦିନଟା ବହୁତ ଭଲ ଯାଇଥାଏ। ତ ଏବେ ମୁଁ ପୂଜା କରି ସାରିଲା ପରେ ମୁଁ ପଳେଇ ଆସିଲି ଉପରକୁ ଲୁଗା ଶୁଖାଇବା ପାଇଁ। ଏବେ ବେଶୀରେ ବର୍ଷା ହେଉଛି ନା, ତ ଆଜି ଟିକେ ମୌସମ ଚାଲିଟା ଠିକ୍ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି ଲୁଗା ଶୁଖାଇବା ପାଇଁ। ତ ଲୁଗା ଶୁଖାଇ ସାରିଲା ପରେ ଟିକେ ପାଗଟା ଟିକେ ଥିଲା ଖରା, ବଟ୍ ଟିକେ ଥିଲା ମେଘ, ତ ମୁଁ ଏନ୍ଜୟ କରି ତଳକୁ ପଳେଇ ଆସିଥିଲି। ତ ଏଠି ଦେଖ, ଆମ ଶାଶୁ ମାର ମୋର ଗୋଟେ ସେଲ୍ଫି ନେଇଯାଇଥିଲୁ, ତ ମୁଁ ଫଟୋଟା ରଖିଦେଇଥିଲି। ତାପରେ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ରୋଷେଇରେ ଫାଷ୍ଟ ମୁଁ ଭାତ ବନେଇ ଦେଇଥିଲି। ଭାତ ବନେଇ ସାରିଲା ପରେ ମୁଁ ଡାଲି ଫୁଟେଇ ଦେଇଥିଲି। ତ ଆମର ଏଇଠି ଡାଲି ବି ରେଡ଼ି ହେଇଥିଲା। ତାପରେ ମୁଁ ସବୁ ଯାଏ ଟିକେ ସର୍ଟ ସର୍ଟ ନେଇଛି, କାହିଁକିନା ସେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ବୋଲି ଟାଇମ୍ ନଥିଲା, ତ ମୁଁ ସର୍ଟରେ ରଖିଦେଇଛି। ତ ଏ ତରକାରୀ ବି ହେଇଥିଲା। ତ ତାପରେ ମୁଁ ଖଟା ବନେଇବା ପାଇଁ ବାହାର କରିଥିଲି। ତ ଖଟା ବନେଇଲା ପରେ ବୋଉ କହୁଥିଲେ ସବୁ ପନିପରିବା ମିକ୍ସ କରି ଖଟା ବନେଇବ। ତ ମୁଁ ଖଟା ପାଇଁ ସବୁ ପନିପରିବା ସିଝେଇ ରଖିଦେଇଥିଲି। ଆଉ ଏପଟ ସାଇଡ଼୍ ମୁଁ ତେନ୍ତୁଳି ମଣ୍ଡ ଇଏ କରି ରଖିଦେଇଥିଲି। ଲାଷ୍ଟରେ ଖଟା ସେ ତେନ୍ତୁଳି ପାଣିଟା ଦିଆହେବ। ଏଇଠି ମୁଁ ଦେଖ, ସବୁ ଭୃସଙ୍ଗ ପତ୍ର, ଶୁଖା ଲଙ୍କା, ପାନ ମହୁରି, ସୋରିଷ ସବୁ ପକେଇକିରି ଫୁଟେଇ ଦେଇଥିଲି। ତ ତାପରେ ସିଝେଇ ରଖିଥିବା ପନିପରିବା ସେଥିରେ ଆଡ଼୍ କରିଦେଇଥିଲି। ତ ଏବେ ଆମର ଖଟା ବହୁତ ଟେଷ୍ଟି ହେଇ ଦେଖାଯାଉଛି ଆଉ ବହୁତ ଭଲ ହେଇଥିଲା, ବନି ଯାଇଥିଲା ଖଟା। ତ ତାପରେ ମୁଁ ପଳେଇ ଆସିଥିଲି କ୍ଷୀରି ବନେଇବା ପାଇଁ। ଆମ କ୍ଷୀରି ବି ଅଲରେଡ଼ି ହେଇଥିଲା। ତ ଏଇଠି ମୁଁ ପିଠା ବନେଇବା ପାଇଁ ବୋଲେ ନଡ଼ିଆ କୋରକୁ ଖଡ଼ି ଦେଇଥିଲି ଭଲସେ। ତ ମୁଁ ଫାଷ୍ଟ ଚିନି ପକାଇ ନଥିଲି, ପରେ ଚିନି ପକାଇବ। ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ଚିନି ପକାଇଦେଲି। ତାପରେ ଏପଟ ସାଇଡ଼୍ ଗୁଜୁରାତି ଆଉ ଅଳେଇଚ ଚିନି ମିକ୍ସ କରି ଗ୍ରାଇଣ୍ଡର କରି ସେଇରେ ପକାଇ ଦେଇଥିଲି। ତ ପିଠା ବନେଇବା ପାଇଁ ହେଲେ ଯାହା ଦରକାର ସବୁ ରେଡ଼ି ହେଇଯାଇଥିଲା। ତ ମୁଁ ପିଠା ବନେଇବା ପାଇଁ ବସି ପଡ଼ିଥିଲି। ତ ପିଠା ବି ମୋର ରେଡ଼ି ହେଇଯାଇଥିଲା। ତାପରେ ମୁଁ ଛାଣି ଦେଇଥିଲି ପିଠାକୁ। ତ ଏଇଟା ମୋର ଦେଖନ୍ତୁ, ଭଲସେ ପୁରା ପ୍ରିପାରେସନ୍ ହେଇଥିଲା, ମାନେ ପିଠାଟା ବହୁତ ଭଲ ହେଇଥିଲା। ତ ଯେ ପିଠା ଖାଇ, ତ ଏଠି ଆମ ବୋଉ ବି ଭୋଗ ପାଇଁ ହେଲି, ଶ୍ରାଦ୍ଧ ପାଇଁ ଯାହା ଭୋଗ ଦରକାର ରେଡ଼ି କରିଦେଇଥିଲେ। ପୁରୋହିତ ଆସିବି ଆମ ଶ୍ରାଦ୍ଧ ସରିକି ପଳେଇଥିଲେ। ତ ଶ୍ରାଦ୍ଧ ସରିଲା ପରେ, ପୁରୋହିତ ଗଲା ପରେ ତ ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ତ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା ସବୁ ମୁଁ ଦେଇ ଦେଇଥିଲି। ତ ଆମେ ହଜବେଣ୍ଡ ମୋର ମିଶିକି ଖାଇ ଦେଇଥିଲୁ। ତ ଯାହାକୁ ଯାହାକୁ ଏ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଯିଏ ଯିଏ ମୋର ନୂଆ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହୁଛି।